ବିଲରେ ଆଜି ଏମିତି କଣ ଦେଖିଲି କହୁଛି ଶୁଣ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ମିନି ବ୍ଲଗକୁ। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠି ଦେଖେ ତ ମସ୍ତ ପାଗ କରିଛି। ଆଉ ଡେରି ନ କରି ମୁଁ ଜଲ୍ଦି ବ୍ରଶ କରିଦେଇ ଖାଇବା ଆରମ୍ଭ କରିଦେଲି। କାହିଁକି ନା ମୁଁ ଟିକେ ବିଲ ଆଡକୁ ଯିବି ବୁଲିବା ପାଇଁ। ତ ସାଙ୍ଗମାନେ, କିଛି ସମୟ ପରେ ମୁଁ ଚାଲିଲି ବିଲ ଆଡକୁ ବୁଲିବା ପାଇଁ। ଆମର ଏପଟେ ପ୍ରାୟତଃ ଚାଷ କାମ ସରିବା ଉପର ହେଲାଣି। ମୁଁ ଆମ ବିଲ ପାଖରେ ପହଞ୍ଚି ଦେଖେ ତ ବିଲରେ ପାଣି ପୁରା ଫୁଲ ହୋଇଯାଇଛି। ରୁଆଗୁଡା ଆଉ ଦେଖା ଯାଉ ନାହିଁ। ଏମିତି ସିଚୁଏସନ ଅଛି ଯେ ପାଣି ଆଉ କାଟି ହେବନି। ପାଣି ଛାଡ଼ିଲେ ରୁଆର ଅବସ୍ଥା କଣ ହେବ କେଜାଣି। ସେଠି କିଛି ସମୟ ରହିଲା ପରେ ମୁଁ ଘରକୁ ପଳାଇ ଆସିଲି। ତ ସାଙ୍ଗମାନେ, ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ ନା। ରହୁଛି, ଜୟ ଜଗନ୍ନାଥ।